ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫେବୃଆରୀ ମାସର ମାତୃ କମିଟି ବୈଠକର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 20/2/26 ଦିବା 1 ଘଟିକା ସମୟରେ ଆମ ଡ୍ୟାସ୍ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମାତୃ କମିଟି ବୈଠକର ଆୟୋଜନ କରାଯାଇଥିଲା। ଏଠାରେ ଆପଣମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। ଏହି ବୈଠକରେ ମାତୃ କମିଟିର ସମସ୍ତ ସଦସ୍ୟମାନେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟ, ଫେବୃଆରୀ ମାସରେ ସମସ୍ତ କାର୍ଯ୍ୟ ସୁଚାରୁରୂପେ ସମ୍ପାଦନ କରାଯାଇଥିଲା। ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଶିଶୁ, MSPY କିଶୋରୀ ବାଳିକା ଇତ୍ୟାଦି 1/2/26ରେ THR ଗ୍ରହଣ କରିଥିଲେ। ଏହି ମାସରେ ECC ଡେ, ମମତା ଦିବସ, ସାର୍ଦ୍ଧଖିଆ, ଅନ୍ନପ୍ରସନ୍ନ, ଅଦ୍ବିକା ବୈଠକ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟରେ ମାତୃ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇ କର୍ମୀକୁ ସହଯୋଗ କରିଥିବାରୁ କର୍ମୀ ଆଜିର ବୈଠକରେ ଧନ୍ୟବାଦ ଜଣାଇଥିଲେ। ଫେବୃଆରୀ ମାସରେ ବାଲ୍ୟ ବିବାହ ମୁକ୍ତ ଭାରତ ଯେପରି ହୋଇପାରିବ ସେଥିପାଇଁ କର୍ମୀଙ୍କ ସହ ମିଶି ଶପଥ ପାଠ କରାଇଥିଲେ। ଆଜିର ବୈଠକରେ ସମସ୍ତେ ମିଶି ଗ୍ରାମର ସମସ୍ତ ଲୋକମାନଙ୍କୁ ସଚେତନ କରାଇବା ଯେପରି ଆମ ଗ୍ରାମକୁ ଆମେ ବାଲ୍ୟ ବିବାହ ମୁକ୍ତ କରାଇପାରିବା, ଏହି ନିଷ୍ପତ୍ତି ନିଆଯାଇଥିଲା। ଫେବୃଆରୀ ମାସରେ 1 ବର୍ଷଠାରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ କୃମିନାଶକ ଔଷଧ ଏବଂ ଭିଟାମିନ୍ A ସଲ୍ୟୁସନ୍ ଦିଆଗଲା। ପ୍ରତ୍ୟେକ ଶିଶୁ ଯେପରି କେନ୍ଦ୍ରକୁ ନିୟମିତ ଆସି ଯୋଗ ଦେବେ ସେଥିପ୍ରତି ECC ଡେରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ବୁଝାଇ ଦିଆଗଲା। ଆସନ୍ତା ମାସରେ ହେବାକୁ ଥିବା ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେବା ପାଇଁ ମାତୃ କମିଟିର ସମସ୍ତ ସଦସ୍ୟମାନଙ୍କୁ କର୍ମୀ ଆଜିର ବୈଠକରେ ଜଣାଇଥିଲେ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ମୋର ରେଜୁଲେସନଟି ଆଣିବାରେ ଟିକେ ବିଳମ୍ବ ହୋଇଗଲା, କାରଣ ଗଲା ମାସରେ ଫେବୃଆରୀ ମାସରେ ଆମର BLO କାମ ବହୁତ ଥିଲା, ତେଣୁ ମୋତେ ଏହି ଭିଡ଼ିଓଟିକୁ ଆଣିବାରେ ଟିକେ ବିଳମ୍ବ ହୋଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆଜିର ରେଜୁଲେସନଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ରହିଲି।